ଯାଞ୍ଚ ଆଳରେ ପ୍ରତି ଟ୍ରକ୍ରୁ ହାତଗୁଞ୍ଜା ନେଉଥିଲେ। ଅର୍ଥ ନେବା ପରେ ଜାତୀୟ ରାଜପଥରେ ବିନା ଯାଞ୍ଚରେ ଛାଡୁଥିଲେ ଭାରିଯାନ। ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ମାଲେମାଲ ହେଉଥିଲେ ପରିବହନ ଅଧିକାରୀ। ଗଞ୍ଜାମ ଆରଟିଓ କାର୍ଯ୍ୟାଳୟର ଅତିରିକ୍ତ ଆରଟିଓ କେ ଭେଙ୍କଟେଶ, ଜୁନିୟର ଏମଭିଆଇ ରତିକାନ୍ତ ନାହକ ଥିଲେ ଏହାର ମାଷ୍ଟର ମାଇଣ୍ଡ। ବ୍ରହ୍ମପୁର ପୁଲିସ ଘଟଣାର ତଦନ୍ତ କରିବା ସହ ଟଙ୍କା ଆଦାୟ ନେଇ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଦୁଇ ଜଣ ବାବୁ ଟ୍ରକ୍ ଗୁଡ଼ିକରୁ ବେଆଇନ ଭାବେ ଟଙ୍କା ଆଦାୟ କରିବାକୁ ଏଜେଣ୍ଟ ମଧ୍ୟ ନିୟୋଜିତ କରିଥିଲେ। ତିନି ଜଣ ଏଜେଣ୍ଟ ଭରତ କୁମାର ସାହୁ, ରବୀନ୍ଦ୍ର ସାହୁ ଓ ବି ବିଜୟ କୁମାରଙ୍କୁ ମଧ୍ୟ ଗୋଳନ୍ଥରା ଥାନା ପୋଲିସ ଗିରଫ କରିଛି। ଗିରିଶୋଲାଠାରେ 2 ବର୍ଷ ହେଲା କଳା କାରନାମା ଚାଲିଥିବା ବେଳେ ବିନା ଯାଞ୍ଚରେ ଗାଡ଼ି ଛାଡ଼ିବା ପାଇଁ 700ରୁ 2000 ଟଙ୍କା ପର୍ଯ୍ୟନ୍ତ ବାବୁଙ୍କ ପକେଟକୁ ଯାଉଥିଲା। ବେଆଇନ ଟଙ୍କା ଆଦାୟ କରିବାରେ ଏମାନଙ୍କ ପଛରେ କିଏ, ତାକୁ ନେଇ ତନାଘନା ଆରମ୍ଭ। ଖୋଦ୍ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ଗଡ଼ରେ କାହା ସାହାଯ୍ୟରେ ଏଭଳି କଳା କାରନାମା ଚାଲୁଥିଲା, ତାହାର ଖୋଳତାଡ଼ କରୁଛି ପୋଲିସ। କିଛି ଯୁବକ ଯେଉଁମାନେ ଇଲିଗାଲି ପଇସା କଲେକ୍ସନ୍ କରୁଛନ୍ତି, ଆଦାୟ କରୁଛନ୍ତି ଟ୍ରକ୍ ଗୁଡ଼ାର ବୋଲି ଖବର ଆସିଲା ପରେ ତିନିଟା ଯୁବକକୁ ଡିଟେନ୍ କରାଯାଇଥିଲା। ସେ ତିନି ଲୋକକୁ ପଚରା ପଚରି କଲା ବେଳକୁ ଜଣାପଡ଼ିଲା, ଏମାନଙ୍କୁ ଆରଟିଓ ଅଫିସରୁ କିଛି ସିନିୟର ଆରଟିଓ ଅଫିସର୍ସ ସେମାନଙ୍କୁ ପଠାଇଛନ୍ତି ଆଉ ସେମାନଙ୍କର ଡ୍ୟୁଟି ଦେଇଛନ୍ତି। ଏମାନେ ଇଲିଗାଲି ଟ୍ରକ୍ ଗୁଡ଼ାଠୁ 700ରୁ 2000 ଟଙ୍କା ପର୍ଯ୍ୟନ୍ତ କଲେକ୍ସନ୍ କରିବେ। ତଦନ୍ତରେ ଜଣାପଡ଼ିଲା, ଏଇଟା 2022 ଜାନୁଆରୀ ଆଉ ମେ ମାସରୁ ତିନିଟା ଲୋକଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଏଇଟା ଚାଲୁଅଛି। ଆପଣମାନେ ଦେଖିବେ, ଯେତେବେଳେ ସେଇ ସମୟରେ ଯେତେବେଳେ ଗେଟ୍ ଥିଲା, ଗିରିଶୋଲା ଗେଟ୍, ପ୍ରତ୍ୟେକ ଗାଡ଼ିରୁ 400, 500, 600, 700 ଟଙ୍କା ଲେଖାଏଁ କରିବେ। ତାଙ୍କୁ ଫାଷ୍ଟ ତାଙ୍କୁ 20,000 ଫାଇନ୍ କରିଦେବେ, କିନ୍ତୁ ଯେତେବେଳେ ସଲାସୁତରା ହେବ, 1000 ଟଙ୍କା ଭିତରେ ନେଇକରି ତାଙ୍କୁ ଛାଡ଼ କରିବେ। ସେ ଯେଉଁ ଅଭ୍ୟାସ ରହିଯାଇଛି, ଏ ଯେଉଁ ଚୋର ଅଫିସରମାନଙ୍କୁ, ଡକାୟତ ଅଫିସରମାନଙ୍କୁ, ଏମାନଙ୍କୁ ଯଦି ସରକାର ସାବାଡ଼ ନ କରିବେ, ତେବେ ମାନେ ପରିସ୍ଥିତି ବହୁତ ଖରାପ ହେଇଯିବ। ଅଭିଯୁକ୍ତମାନେ କରିଥିବା ହ୍ୱାଟ୍ସଆପ୍ ଚାଟ୍ରୁ ପଦାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଟଙ୍କା ଆଦାୟରେ ଆଠ ଜଣ ଉପରିସ୍ଥ ଅଧିକାରୀ ସାମିଲ ଥିବା ବେଳେ ପୁଲିସ ପାଖରେ ବର୍ତ୍ତମାନ ସୁଦ୍ଧା ଠୋସ୍ ପ୍ରମାଣ ପହଞ୍ଚି ପାରିନାହିଁ। ଅଧିକ ଖୋଳତାଡ଼ ପରେ ଏହି ରାକେଟ୍ ଚଳାଇବା ପଛରେ ଆଉ କେଉଁମାନଙ୍କର ହାତ ରହିଛି, ତାହା ସ୍ପଷ୍ଟ ହେବ। ଅନ୍ୟପଟେ 2023ରେ ଛତ୍ରପୁର ଆରଟିଓଙ୍କ ନିର୍ଦ୍ଦେଶ ପରେ ଗିରିଶୋଲାଠାରେ ଯାଞ୍ଚ ବନ୍ଦ ରଖାଯାଇଥିଲା। ତା ସତ୍ତ୍ୱେ କିପରି ଭାବରେ ଏହା ପୁନଃ ଜାରି ରହିଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଏହା ପଛରେ ବଡ଼ ରାଜନେତା ଓ ସରକାରୀ ଅଧିକାରୀ ରହିଥିବା ସନ୍ଦେହ ବଢ଼ିବାରେ ଲାଗିଛି। କହିବାକୁ ଗଲେ ବହୁତ ହାସ୍ୟାସ୍ପଦ। ପରିବହନ ମନ୍ତ୍ରୀଙ୍କ ନିଜ ଗଡ଼, ନିଜ ଗଡ଼ରେ ଯଦି ଏମିତିକା ଘଟଣା ଯଦି ହୁଏ, ଲୋକଙ୍କୁ ଟିକେ ସନ୍ଦେହ ଘେରକୁ ଆସୁଛି। ଏମାନଙ୍କୁ ସାହସ କିଏ ଦେଲା ଆଉ ପଛରେ କିଏ ଅଛନ୍ତି? ଏମାନେ ବୋଧେ ମନ୍ତ୍ରୀକି ଡରୁନାହାନ୍ତି କି ମନ୍ତ୍ରୀଙ୍କ କଥା ବି ଶୁଣୁନାହାନ୍ତି କି ଏମାନଙ୍କ ଭିତରେ କ'ଣ ଗୋଟେ ସଲାସୁତରା ଥାଇପାରେ। ଏମାନଙ୍କୁ ସାହସ ସାର୍ କିଏ ଦଉଥିଲା? ଏମାନଙ୍କର କ'ଣ ରହିଥିଲା କି ନା ଉପର ଅଧିକାରୀ ସହିତ ତାଙ୍କର ସଲାସୁତରା କିଛି ଥିଲା କି, ତାର କିଛି ଜଣାପଡ଼ିଲାଣି ସାର୍? ନାଇଁ, ସେଗୁଡ଼ା କିଛି ସେ ତଦନ୍ତ କରୁଛନ୍ତି ପୋଲିସ ସେଇଟା। ସାର୍, ଏଇ ବିଭାଗୀୟ ତଦନ୍ତ କିଛି ଆରମ୍ଭ ହେଲାଣି? ଆପଣ ଏ ନେଇକରି କିଛି ଅବଗତ କରିଲେଣି କି ଏ ନେଇକିରି? ହଁ, ତଦନ୍ତ ହବ ନିଶ୍ଚୟ। ସାର୍, ଆଉ ଯେଉଁମାନଙ୍କ ନାଁ ଯଦି କିଛି ଆସେ ତ ସେମାନଙ୍କୁ କେମିତି କ'ଣ ତାର କାର୍ଯ୍ୟାନୁଷ୍ଠାନ କରାଯିବ? ଗଭର୍ଣ୍ଣମେଣ୍ଟ ଯେତେବେଳେ ତଦନ୍ତ ରିପୋର୍ଟ ଆସିବ, ପୋଲିସ ଦେଲା ପରେ ସେଇକି। ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଟ୍ରକ୍ଠାରୁ ବେଆଇନ ଭାବେ ଟଙ୍କା ଆଦାୟ କାରବାର ଅଭିଯୋଗରେ ବ୍ରହ୍ମପୁର ପୋଲିସ ଦୁଇ ଜଣ ପରିବହନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଗିରଫ କରିବା ସମେତ ଦଲାଲକୁ ଗିରଫ କରିଛି, ଯାହାକି ଏହି ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପଟେ ଖୋଦ୍ ପରିବହନ ମନ୍ତ୍ରୀଙ୍କ ଗଡ଼ରେ ଏହି ବେଆଇନ କଳା କାରନାମା ଚାଲୁଥିଲା ଏବଂ ଏମାନଙ୍କୁ କିଏ ସାହସ ଯୋଗାଉଥିଲା ଏବଂ କାହା ଇଙ୍ଗିତରେ ଏମାନେ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ, ତାହା ତଦନ୍ତ ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।